ସୋମେଇନଗର ଭିତରେ ଆଜିର ଯେଉଁ ପ୍ରେସ୍ ମିଟ୍ ଥିଲା ଆମର ପୂଜା ଅଫର ପୂଜା ମାହୋଲକୁ କ'ଣ କ'ଣ ଅଫର ସବୁ ରହୁଛି ସେଇଟାକୁ ଜଣାଇବା ପାଇଁ ଲୋକମାନଙ୍କ ପାଇଁ ତ ଯେଉଁ ନୂଆ କଷ୍ଟମର ମାନେ ଆମକୁ ବର୍ତ୍ତମାନ ଦେଖୁଛନ୍ତି ଏଠି ତ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ମେସିନ୍ କିଣିବା ପାଇଁ ଡେଫିନେଟଲି ଆପଣ ଆସନ୍ତୁ ଆମ ଅଫିସରେ ଭିଜିଟ୍ କରନ୍ତୁ ବର୍ତ୍ତମାନ ପୂଜା ମାହୋଲରେ ଆମର କମ୍ପାନୀ ଯାହା ସବୁ ଅଫର୍ସ ରଖିଛି ସେହି ହିସାବରେ ଆପଣଙ୍କର ଏଲ୍ଇଡି ଟିଭି ରହୁଛି ଭାଲ୍ୟୁବଲ୍ ଡିସ୍କାଉଣ୍ଟସ୍ ରହୁଛି ଗିଫ୍ଟସ୍ ବି ରହୁଛି ଆପଣଙ୍କର ଗୋଲ୍ଡ କଏନ୍ ରହୁଛି ବହୁତ ସାରା ଆପଣମାନଙ୍କ ପାଇଁ ଅଫର୍ସ ରହିଛି ତ ଆପଣମାନେ କ୍ଲେମ୍ କରିବାକୁ ଚାହୁଁଛନ୍ତି ତ ଡେଫିନେଟଲି ଆସିକି ଆମ ଅଫିସରେ ଜଏନ୍ କରନ୍ତୁ ଆଣ୍ଡ ଆମ ସହିତ କଣ୍ଟାକ୍ଟ କରିକି ମେସିନ୍ ପରଚେଜ୍ କରନ୍ତୁ ଆମର କଷ୍ଟମର ଯେଉଁମାନେ ଆମ ସହିତ ଅଛନ୍ତି ତାଙ୍କମାନଙ୍କର ଆଶୀର୍ବାଦ ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ତାଙ୍କର ସହଯୋଗ ସପୋର୍ଟ ଯେଉଁଥିପାଇଁ ସେମାନେ ଆମ ସହିତ ଏତେ ବର୍ଷ ଧରି କାମ କରିଆସିଛନ୍ତି ଆଉ ଆଗକୁ ମଧ୍ୟ କରିବେ ଆଗକୁ ଷ୍ଟ୍ରାଟେଜି ସେଇ ଜିନିଷ ଆମର ସର୍ଭିସ ଯେଉଁ ସବୁ ଜିନିଷ ରହୁଛି ତା ଦେହରେ କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆଣ୍ଡ ସେଇ ସବୁ ଜିନିଷକୁ ନେଇକି ଲୋକମାନଙ୍କ ପାଖରେ ଆମେ ଆଉ କେମିତି ସହଜ ସୁବିଧା ଯୋଗାଇ ପାରିବୁ ସେଇ ସବୁ ଜିନିଷକୁ ନେଇକି ହିଁ ଇନ୍ ଫ୍ୟୁଚର୍ ପ୍ଲାନିଂ ରହିଛି ଥ୍ୟାଙ୍କ ୟୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆପଣ ଆସିକି ଆମ ସହିତ ଏଠି ଯୋଡ଼ି ହେଲେ ଆମର ଇଏ ମିଟିଂଟା ଏଥିପାଇଁ ଥିଲା କି ଆମର ମାଆଙ୍କର ଆଗମନରେ ଦଶହରା ଅଫର କମ୍ପାନୀ ସ୍ପେଶିଆଲି ରଖିଛି ଆମର ସମସ୍ତ କଷ୍ଟମରମାନଙ୍କୁ ଯେଉଁମାନେ ଚାହୁଁଛନ୍ତି କି ପୂଜାରେ ଗୋଟେ ନୂଆ କିଛି ଶୁଭାରମ୍ଭ କରିବେ କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ଭଲ ଦିନରେ କିଛି ଆରମ୍ଭ କଲେ ସେଇଟା ବହୁତ ଭଲ ଚାଲେ ବୁଝିପାରୁଛନ୍ତି ତ ସେଇ ଲକ୍ଷ୍ୟରେ କମ୍ପାନୀ ଇଏ ରଖୁଛି ଯଦି ଆପଣ କୌଣସି ବି ଫୁଲି ଅଟୋମେଟିକ୍ ମେସିନ୍ ପରଚେଜ୍ କରୁଛନ୍ତି ସେ ଅଗରବତୀ ହେଉ ପେପର ପ୍ଲେଟ୍ ହେଉ କୌଣସି ବି ମେସିନ୍ ଅଟୋମେଟିକ୍ ପରଚେଜ୍ କରୁଛନ୍ତି କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ସାରା ଗିଫ୍ଟ ରହୁଛି ଯେମିତିକି ଏଲ୍ଇଡି ଟିଭି ରହିଲା ଗୋଲ୍ଡ କଏନ୍ ରହିଲା ଯାହା ବି ଆପଣ ଜିତିପାରିବେ ଆକର୍ଷଣୀୟ ଅଫର୍ ନିଅନ୍ତୁ ଆମ ସହିତ ଯୋଡ଼ି ହୁଅନ୍ତୁ ଆଗକୁ ତ ନିହାତି ଭାବରେ କିଛି ଅଲଗା ବି ରହିବ ଏବେ ପାଇଁ ଆମର ଏଇଟା ଅଫର୍ ରହୁଛି ଆପଣ ଆମ ସହିତ ଯୋଡ଼ି ହେବେ 5 ବର୍ଷର ଏଗ୍ରିମେଣ୍ଟ ରହୁଛି ଆପଣଙ୍କ ଆସ୍ୟୁରିଟି ପାଇଁ ଆପଣ ଆତ୍ମନିର୍ଭରଶୀଳ ହୋଇକି ମାସକୁ ମିନିମମ୍ଟା 15,000-20,000 ଆପଣ ଇନକମ୍ କରିପାରିବେ କମ୍ପ୍ଲିଟ୍ ମ୍ୟାଡ଼ାମ୍ ଆମର ଅଗଷ୍ଟ ମାସକୁ 18 ବର୍ଷ କମ୍ପ୍ଲିଟ୍ କରିକି 19 ବର୍ଷରେ ପଦାର୍ଥ ହେଉଛି ସୋମେନ ଅଗରବତୀର ଇଏ ମୂଳ ଉଦ୍ଦେଶ୍ୟ ରହୁଛି ଆମର ଯେମିତି ଓଡ଼ିଶାରେ ବହୁତ ଅଭାବ ବା ଦାରିଦ୍ରତା ଅଛି ତାକୁ କେମିତି ଘରେ ଘରେ ପହଞ୍ଚିକି ସମସ୍ତଙ୍କୁ ରୋଜଗାରକ୍ଷମ କରିବା ଯେମିତିକି ଏବେ କହୁଥିଲି ମ୍ୟାଡ଼ାମ୍ ଦଶହରା ପାଇଁ ସ୍ପେଶିଆଲ ଅଫର୍ ହେଉଛି ଆପଣଙ୍କୁ ମେସିନ୍ ସହିତ ଆପଣଙ୍କୁ ଗୋଟେ ଗିଫ୍ଟ ହେଉଛି ଏଲ୍ଇଡି ଟିଭି ଗୋଲ୍ଡ କଏନ୍ ଦେଖନ୍ତୁ ଆଜି ଆମର ପ୍ରେସ୍ ମିଟ୍ ଡକା ହେଇଥିଲା ମଧୁଲିକା ଏଣ୍ଟରପ୍ରାଇଜେସ୍ ତରଫରୁ ଯେହେତୁ ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା ଆସିଲାଣି ଖୁସିର ମାହୋଲ ତ ସେଥିପାଇଁ ଆମର ପ୍ରେସ୍ ମିଟ୍ ଡକା ହେଉଥିଲା ଯେହେତୁ ଅଫର୍ ଚାଲିଛି ତ ମଧୁଲିକା ତରଫରୁ ଅଫର୍ ରିଗାର୍ଡିଂ ଡିକ୍ଲାରେସନ୍ ପାଇଁ ଆପଣଙ୍କୁ ଡକା ଯାଇଥିଲା ମଧୁଲିକା ଏଣ୍ଟରପ୍ରାଇଜେସ୍ କେତେ ବର୍ଷ ହେଲା 8 ଇୟର୍ସ ଏବଭ୍ ହେଇଗଲାଣି ମଧୁଲିକା ଏଣ୍ଟରପ୍ରାଇଜେସ୍ ଆଜ୍ଞା ଷ୍ଟାର୍ଟିଂ ଜର୍ନି କେମିତି କ'ଣ ଥିଲା ମଧୁଲିକା ଷ୍ଟାର୍ଟିଂ ଜର୍ନି ଦେଖନ୍ତୁ ଯଦି ଆମର ମଧୁଲିକା ଟିକେ ଷ୍ଟାର୍ଟିଂ ଜର୍ନି ତ ବହୁତ ଭଲ ଚାଲିଥିଲା ଏବେ ବି ଆମେ ବହୁତ ଗ୍ରାହକଙ୍କର ବିଶ୍ୱାସକୁ ନେଇକି ଆମେ ଚାଲିଲାଣୁ 8 ବର୍ଷ ଧରି ଏବେ ବି ଆଗକୁ ବଢ଼ୁଛୁ ତ ଯେହେତୁ କଷ୍ଟମରଙ୍କର ବିଶ୍ୱାସ ଅଛି ଦେନ୍ ମଧୁଲିକା ଆଗକୁ ଯାଇପାରିବ ପ୍ଲାନିଂ ଦେଖନ୍ତୁ ଆପଣଙ୍କର ମେସିନ୍ ରିଗାର୍ଡିଂ ଯେଉଁ ରହୁଛି ଆମର 55,000 ଷ୍ଟାର୍ଟିଂ ହେଇକି 1,00,000 ପର୍ଯ୍ୟନ୍ତ ମେସିନ୍ ରହୁଛି ତା ସହିତ ଆପଣଙ୍କର ଯେହେତୁ ଦୁର୍ଗା ପୂଜା ରହୁଛି ସେଥିପାଇଁ ଗୋଲ୍ଡ କଏନ୍ ବିଷୟରେ ଅଫର୍ ରହୁଛି ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି ମେସିନ୍ ଉପରେ ଯେଉଁ ମଟର ରହୁଛି ମଟର ଉପରେ ଆପଣଙ୍କର 1 ଇୟର୍ ୱାରେଣ୍ଟି ରହୁଛି 1 ଇୟର୍ ଫ୍ରି ସର୍ଭିସିଂ ବି ରହୁଛି ଆଗକୁ କ'ଣ ଷ୍ଟ୍ରାଟେଜି ରଖିଛି ମଧୁଲିକା ମଧୁଲିକା ଦେଖନ୍ତୁ ଆପଣଙ୍କର ଯେଉଁ ଦୁର୍ଗା ପୂଜା ରହୁଛି ସେଥିପାଇଁ ଆମେ ଗୋଲ୍ଡ କଏନ୍ ଗୋଟେ କମ୍ପାନୀ ତରଫରୁ ଗୋଟେ ଗୋଲ୍ଡ କଏନ୍ କଷ୍ଟମର ମାନଙ୍କୁ ପ୍ରୋଭାଇଡ୍ କରୁଛୁ ଦେଖନ୍ତୁ ଯେହେତୁ ଦୁର୍ଗା ପୂଜା ଚାଲିଛି ଅକେଜନ୍ ଗୋଟେ ବଡ଼ ଅକେଜନ୍ ଆମର ଓଡ଼ିଆ ପାଇଁ ଓଡ଼ିଆମାନଙ୍କ ପାଇଁ ତ ଆମର ଏବେ ମଧୁଲିକା ନେଇ ଆସିଛି ଗୋଟେ ସ୍ପେଶିଆଲ ଅଫର୍ ଯେଉଁଟାକି ଆପଣ ମେସିନ୍ର ପ୍ରାଇସ୍ରେ ଡିସ୍କାଉଣ୍ଟ ପାଇବେ ତା ସହିତ ଆପଣଙ୍କୁ ଗୋଲ୍ଡ କଏନ୍ ଅଫର୍ କରୁଛି ଯେଉଁମାନେ ବି ଚାହୁଁଛନ୍ତି ଇଣ୍ଟରେଷ୍ଟ ଅଛନ୍ତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ବିଜନେସ୍ ପ୍ରତି ଦେନ୍ ଯଦି ଆପଣ ଚାହୁଁଛନ୍ତି କିଛିଟା କମ୍ ଇନ୍ଭେଷ୍ଟମେଣ୍ଟରେ ଆପଣ ଅଧିକ ବିଜନେସ୍ କରିକି ଗ୍ରୋ କରିବା ପାଇଁ ଦେନ୍ ଆପଣ ଚୁଜ୍ କରନ୍ତୁ ଆମକୁ କଣ୍ଟାକ୍ଟ କରନ୍ତୁ ମଧୁଲିକାକୁ ଦେନ୍ ଆପଣଙ୍କୁ ପ୍ରପର୍ ଗାଇଡ଼େନ୍ସ ମିଳିଯିବ ବିଜନେସ୍ ପ୍ରତି ମଧୁଲିକା ଏଣ୍ଟରପ୍ରାଇଜେସ୍ କେତେ ବର୍ଷ ଦେଖନ୍ତୁ ଆମର 8 ବର୍ଷର ଉର୍ଦ୍ଧ୍ୱ ହେଇଗଲାଣି ଯେଉଁଟାକି ଆମର ମଧୁଲିକା ଏଣ୍ଟରପ୍ରାଇଜେସ୍କୁ ବଟ୍ ଆମର ଆଡ୍ରେସ୍ ଓନ୍ଲି ଚେଞ୍ଜ ହେଇଛି ଯେଉଁଟାକି ଆମର ଫାର୍ଷ୍ଟ ଥିଲା ବରମୁଣ୍ଡାରେ ଥିଲା ଏବେ ସେଇଟା ପାତ୍ରପଡ଼ାକୁ ସିଫ୍ଟ ହେଇଛି ନାଇଁ
ନାଇଁ ନାଇଁ ଦେଖନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଜଷ୍ଟ କେବଳ ସ୍ପେସ୍ ପାଇଁ ହେଲା, ଯେଉଁଟାକି ଆମର ସେଇଟା ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ତ କଷ୍ଟମର୍ ମାନେ ଯେଉଁମାନେ ଓଲ୍ଡ ଅଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି, ବଟ୍ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଆପଣ ଆମ ନମ୍ବରକୁ କଲ୍ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ପର୍ଟିକୁଲାର ଲୋକେସନ୍ ପଠାଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସିଫ୍ଟ କେଉଁଠି ବି ଗଲୁ ଆମ କଷ୍ଟମର୍ ଆମର ହିଁ ରହିବେ ସାର୍। ମଧୁଲିକାର ଷ୍ଟାର୍ଟିଂ ଜର୍ଣ୍ଣି ଦେଖନ୍ତୁ, ଆମେ ଷ୍ଟାର୍ଟିଂରୁ ଯେତେବେଳେ ଷ୍ଟାର୍ଟ କରିଥିଲୁ କି ଆମକୁ ଆମେ କଷ୍ଟମରଙ୍କୁ ଯାଉଥିଲୁ ଦେଖେଇବା ପାଇଁ, ଯେମିତିକି କଷ୍ଟମର ଯେଉଁମାନେ ଓରିଏଡ଼ ରହୁଥିଲେ କି ଆମେ କେଉଁଠି ନେଇକି ସେଲ୍ କରେଇବୁ, ତ ମ୍ୟାକ୍ସିମମ୍ କଷ୍ଟମରଙ୍କୁ ଓରିଏଡ଼ନେସ୍ ସେଇଟା ଥିଲା ଆମେ କେମିତି ନେଇକି ସେଲ୍ କରେଇବୁ। ବଟ୍ ଏବେକା ଡେଟ୍ରେ ମ୍ୟାକ୍ସିମମ୍ କଷ୍ଟମର ଜାଣିଗଲେଣି କେମିତି କ'ଣ ମାର୍କେଟିଂ ରହୁଛି, କେମିତି କ'ଣ ମାର୍କେଟରେ ଡିଲ୍ କରିବାକୁ ପଡ଼ୁଛି। ଆଟଲିଷ୍ଟ ଆପଣଙ୍କୁ 1 ମନ୍ଥ ଷ୍ଟ୍ରଙ୍ଗ୍ କରିବା ପାଇଁ ପଡ଼ିବ ଆପଣଙ୍କର ମାର୍କେଟିଂ, କିନ୍ତୁ ତାପରେ ଆପଣଙ୍କୁ କଷ୍ଟମରଙ୍କୁ କୌଣସି ରିକ୍ୱାର୍ମେଣ୍ଟ ପଡ଼ୁନି, ମାର୍କେଟିଂ ଯାଇକି କିଛି କରିବାକୁ ପଡ଼ିବ। ସପୋଜ୍ ମଧୁଲିକାରୁ କେହି ଜଣେ ମେସିନ୍ ଖରାପ ହୋଇଗଲା, ଦେଖନ୍ତୁ ଆମେ ଯେଉଁ ମୋଟରଟା ପ୍ରୋଭାଇଡ଼ କରୁଛୁ ସେଇଟା ଆମର ବ୍ରାଣ୍ଡେଡ୍ ମୋଟର ରହୁଛି ଗୋଦ୍ରେଜ କମ୍ପାନୀର, ଯେଉଁଟାକି 1 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ରହିବ, ସେଥିରେ ଆପଣଙ୍କର ଫୁଲ୍ ଫ୍ରି ସର୍ଭିସ୍ ରହୁଛି 1 ବର୍ଷ ପର୍ଯ୍ୟନ୍ତ, କିଛି ବି ପ୍ରୋବ୍ଲେମ୍ ହେଉଛି, ମାଇନର୍ ଇସ୍ୟୁ ହେଲା, ମେଜର୍ ଇସ୍ୟୁ ହେଲା, ସେଇଟା କମ୍ପାନୀ ଡିଲ୍ କରିବ ଆପଣଙ୍କ ସହିତ। ସପୋଜ୍ 1 ଇୟର୍ ପରେ ଖରାପ ହେଉଛି ମେସିନ୍, ଆପଣ ଆମକୁ ନେଇକି ଆସୁଛନ୍ତି, ସେଇଟା ପେଡ୍ ରହୁଛି ନା ନନ୍ ପେଡ୍ ରହୁଛି? ଦେଖନ୍ତୁ 1 ବର୍ଷ ପର୍ଯ୍ୟନ୍ତ ତ କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରେଇବ, ଯଦି ତାପରେ ଚାହୁଁଛନ୍ତି ଆମର ମେକାନିକ୍ ନେବା ପାଇଁ ସେଇଟା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବାକି ପେବୁଲ୍ ରହିବ ସେଇଟା। ଆଜ୍ଞା, ଆଗକୁ କ'ଣ ମଧୁଲିକା ପ୍ଲାନିଂ କରିଛି? ଦେଖନ୍ତୁ ବେଷ୍ଟ ସର୍ଭିସ୍, ଯେଉଁଟାକି ଆମେ ବେଶୀ ସର୍ଭିସ୍ ଓରିଏଣ୍ଟେଡ଼୍ ରହୁଛୁ, ଯେମିତିକି କଷ୍ଟମରଙ୍କୁ ଘରେ ଘରେ ଯାଇକି ସର୍ଭିସ୍ ଆମେ କେମିତି ପ୍ରପର୍ ୱେରେ ପ୍ରୋଭାଇଡ଼ କରିପାରିବୁ, ତ ସେଇଟାକୁ ନେଇକି ବେଶୀ ଏବେ ଚିନ୍ତା ଚାଲିଛି। ଯେଉଁଟାକି ଆପଣଙ୍କର ଯେଉଁ କଷ୍ଟମର୍ମାନେ ଅଛନ୍ତି ମେସିନ୍ ନେଇଯାଉଛନ୍ତି, ସେମାନଙ୍କ କିଛି ମେଜର୍ ଇସ୍ୟୁ ହେଲା, କିଛି ମିନିମମ୍ ଇସ୍ୟୁ ହେଲା, ସେଇଟା ଆମେ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରୁଛୁ, ଯେମିତି ଆଉ କିଛି ପ୍ରୋବ୍ଲେମ୍ ଆଗକୁ ଫେସ୍ ନ କରନ୍ତୁ କଷ୍ଟମର୍ମାନେ। ଆଜି ଯେଉଁ ପୂଜା ବଜାର ଅଛି, ଆଜି ଏବେ ଅଛି ଦଶହରା, ଦଶହରା ଅଛି, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ତାପରେ ଏଇ ସେମିତି ଅଫର୍ ମଧୁଲିକା, ସେ ଅଫର୍ ପାଇଁ ଆଗକୁ କିଛି କଷ୍ଟମର୍ ପାଇଁ କିଛି ନିହାତି ଭାବେ ଆଗକୁ ତ ଅପଡେଟ୍ ଆସିବ, ଆପଣମାନଙ୍କୁ ଜଣାପଡ଼ିଯିବ, ବଟ୍ ଏବେ ପାଇଁ ତ ଫିଲହାଲ ପାଇଁ ଆମର ଦୁର୍ଗା ପୂଜାର ଅଫର୍ ସ୍ପେଶିଆଲ ଚାଲିଛି, ଆଉ ଏଇଟା 1 ଅକ୍ଟୋବର ମନ୍ଥଟା ପୁରା କଣ୍ଟିନ୍ୟୁ ଚାଲିବ।